ଆମ ଅଭିତକ ନ୍ୟୁଜ୍ ଚ୍ୟାନେଲ୍ ତରଫରୁ ଆମେ ଆଜି 70 ନମ୍ବର ଜୋନ୍ ପଟାମୁଣ୍ଡେଇ ବ୍ଲକର ଦୁଡ଼ୁପୁର ପଞ୍ଚାୟତକୁ ଆମେ ଭ୍ରମଣ କରିଥିଲୁ। ସେ ଗ୍ରାମର କିଛି ଗ୍ରାମବାସୀଙ୍କ ପାଖରୁ ଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ତାଙ୍କ ଗ୍ରାମ ପାଖରୁ କିଛି ଲୋକଙ୍କଠାରୁ ପରାମର୍ଶ ନେବା, ବୁଝିବା ପ୍ରକୃତରେ ଏ ଅଞ୍ଚଳରେ କ'ଣ କ'ଣ ହେଇଛି ବା ଆଗାମୀ ଦିନରେ ତାଙ୍କର ଭରସା କାହା ଉପରେ ଦେଲେ ଭୋଟ ଦେଲେ ସେମାନେ ତାଙ୍କ ଗାଁର ଉନ୍ନତି କରିପାରିବେ।